of life. ମୁଁ ମଲା ପରେ ଦୁନିଆ କହିବ କିଏ ଜଣେ ମରିଗଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ପ୍ଲିଜ୍। ବର୍ତ୍ତମାନ ମୁଁ ସକାଳୁ ଉଠିକି ମୁହଁ ଧୋଇ ଦେଇଛି, ବ୍ରସ୍ କରିନି। କିନ୍ତୁ ବର୍ତ୍ତମାନ ସତ୍ୟବାନ କିନ୍ତୁ ତାଙ୍କର ଆଗୁଆ ଉଠିକି ତାଙ୍କ ନିତ୍ୟକର୍ମ ସାରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଥିଲେ। ମର୍ଣ୍ଣିଂ ୱାକ୍ ଏଇନା ଯିବୁ, ସେଥିପାଇଁ ରମେଶ ଯାଇଛନ୍ତି ବାଥରୁମ୍, ତାଙ୍କର କାମ ସରିଲେ ଆମେ ବାହାରିବୁ ତିନି ଜଣ ମର୍ଣ୍ଣିଂ ୱାକ୍ରେ। ଆଉ ଦେଖିବା, ଆଜି ଗୋଟେ ଅଲଗା ଜାଗାକୁ ଯିବା ମର୍ଣ୍ଣିଂ ୱାକ୍ କରିବାକୁ। ଆଉ ସେଠି ମର୍ଣ୍ଣିଂ ୱାକ୍ କରିବା ସହିତ କିଛି କଥା ହେବା, ତା ସହିତ ଆଜି ବି ରମେଶଙ୍କ ପାଠରୁ ତିନି ଚାରିଟା ଗୀତ ଆପଣ ଶୁଣିବେ। ଯେଉଁ ଆପଣଙ୍କୁ କାଲି କହିଥିଲି ଗୋଟେ ସିକ୍ରେଟ୍ ଖୁଲାସା କରିବି ବୋଲି, ତାଙ୍କର ଆଉ କ'ଣ ଅଛି, ତାଙ୍କର ଗୋଟେ ପ୍ରତିଭା ତୁ ସେଇଟା କହିଲେ ଚାନ୍ଦକୁ ଟିକେ ଅପେକ୍ଷା କରନ୍ତୁ। ଆଣି କରିଦେବି। ଦେଖିବା ରମେଶ ଆସିଲେ ନା ନାହିଁ ବାଥରୁମରୁ ଟିକେ। ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମିନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ। ସକାଳ କାମ ସରିଲା, ଘରୁ ଆମେ ତିନି ଜଣ ବାହାରିଲୁ ମର୍ଣ୍ଣିଂ ୱାକ୍ରେ। ବାହାରେ ଦେଖିବା, ବାହାରେ ଯାଇ କଥା ହେବା। ଥଣ୍ଡା ହେଇଯାଇଛି, ରାତିରେ ଲେଟ୍ରେ ଶୁଆ ହେଉଛି, ଗୀତ ବୋଲା ହେଉଛି। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ପରେ ଆମେ ଏଇନା କ'ଣ କରିବୁ? ବସିକି ଟିକେ ରେଷ୍ଟ କରିବୁ ଆଉ ରେଷ୍ଟ କରିକି ଆମେ ଗୀତ ସେଠି ଶୁଣିବା। ମୁଁ ଆପଣଙ୍କୁ କହିଥିଲି ଯେ ରମେଶଙ୍କର ଆଉ ଗୋଟେ ପ୍ରତିଭା ଅଛି ବୋଲି ମୁଁ କାଲି କହିଥିଲି, ଆଉ ସେଇଟା ଦେଖିବା କ'ଣ ଅଛି। ଆଉ ତାଙ୍କୁ ବି ଗୋଟେ ସରପ୍ରାଇଜ୍ ଦେବା। ସେଇଟା ମୁଁ ତାଙ୍କୁ କହିନି, ହେଲେ ଆପଣମାନଙ୍କୁ କହିଛି। ସରପ୍ରାଇଜ୍ଟା ସନ୍ଧ୍ୟାବେଳେ ଦିଆହେବ ତାଙ୍କୁ। ମର୍ଣ୍ଣିଂ ୱାକ୍ ସରିଲା ଯେ ଆଜି ଗୋଟେ ସକାଳୁ ଆଜି ଜମାରୁ ଗୀତ ହେଇନି, ଗୋଟେ ଗୀତ ହେଇଯାଉ। ରେଡ଼ି, ଚାલો। ତତେ ଭଲ ପାଇ ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯୋଉ ଭୁଲ କରିଛି, ତତେ ଭଲ ପାଇ ଯୋଉ ଭୁଲ କରିଛି, ଓ ଆଖି ମୋର କାନ୍ଦୁ ନା ମା କାନ୍ଦୁଛି ଲୋ, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି, ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି, ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ପୁରା ଖେଳ କରିଦେଲ ପୁରା। ହଉ, ଠିକ୍ ଅଛି। ଆମେ ଆଜ୍ଞା ଗୀତ ଶୁଣିବୁ ବୋଲି ଏଠି ରୋଡ଼ରେ ଚକା ପକେଇ ବସି ସାରିଲାଣୁ। ଏ ଦେଖନ୍ତୁ, ଆମର ରମେଶ ଭାଇ ତାଙ୍କର ସିଂହାସନରେ ବସି ଗୀତ ବଜାଉଛନ୍ତି, ଆମେ ଏଠି ଦର୍ଶକ ହେଇକି ରୋଡ଼ରେ ବସି ଗୀତ ଶୁଣୁଛୁ। ହୋ ଧନ ଲ ଧନ ମୋ ସୁନା ଧନ, ଧନ ଲ ଧନ ମୋ ସୁନା ଧନ, ହଉ ତୁ ଚାଲ ଭଲରେ ଥାଲୋ, ହଉ ତୁ ଚାଲ ଭଲରେ ଥାଲୋ। ଭୁଲି ଯିବୁ ପଛ କଥା ପୁରୁଣା ଦିନ, ଧନ ଲ ଧନ ମୋ ସୁନା ଧନ, ଧନ। ଧନ ଲୋ ଧନ, ମୋ ସୁନା ଧନ। ଗୋଟେ ଯୋଉ ଡାଇଲଗ କହୁଥିଲ, ଯୋଉ ଗୀତର ଥିଲା, ଏଇଟା କୋଉ ଗୀତ ତ? ମୋନାଲିସା ବୋଧେ? ଅଛି, ଅଛି। ହଁ। ଅଛି। ଟିକେ ଡାଇଲଗ ସହ ହେଇଯାଉ। ମୁଁ ମଲା ପରେ ଦୁନିଆ କହିବ କିଏ ଜଣେ ମରିଗଲା। ହେଲେ ତୁ ଜାଣିବୁ ତୋ ଘର ଦୁଆର ଆତ୍ମା ମୋର ରହିଗଲା। ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମୋତେ ଜାଳିଦେଲା, ଆଉ ଜଣେ ଆସି ମୋତେ ଆଉ ଥରେ ଡାଇଲଗଟା ପାଖରୁ ଆଉ ଥରେ। ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମୋତେ ଜାଳୁଥିଲା, ଆଉ ଜଣେ ଆସି ମୋତେ ମାରି ଦେଇଗଲା। ତୋ ପାଇଁ ସଜାଲୋ ଚଉଠି ସେଜଲୋ ରଜନୀ ଗନ୍ଧାର ମାଳା, ମୋ ପାଇଁ ସଜାଲୋ ମଶାଣି କାଠଲୋ ଆଉ ପଡ଼ିଲା ବାଲା। ଖେଳନା ଭାବି ତୁ ଖେଳିଲୁ ମତେ ଲୋ, ଖେଳନା ଭାବି ତୁ ଖେଳିଲୁ ମତେ ଲୋ, ଦେହ ସେନା ଜଳିଗଲା, ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହିଗଲା। ଆଗରୁ ଖାଲି ତାଙ୍କ ଦାଦା ଯେତେବେଳେ କହିଥିଲେ ଯେ ସେ ଛୋଟବେଳୁ ତାଟିଆ ବଜେଇକି ଗୀତ ଗାଆନ୍ତି ପିଣ୍ଡାରେ ବସିକି, ତ ମୁଁ ସେଇଟା ଶୁଣିଥିଲି ସେଇଟା, କିନ୍ତୁ ଏତେ ମାଇଣ୍ଡକୁ ନେଇନଥିଲି। କିନ୍ତୁ ଯେତେବେଳେ ଘରେ ସେ ଗୀତ ବୋଲୁଥିଲେ, ସିମେଣ୍ଟ ଚଟାଣକୁ ଯେଉଁ ବାଡ଼ଉଥିଲେ, ମୁଁ କହିଲି ଆରେ ରିଦିମ୍ ତ ବଢ଼ିଆ ଆସୁଛି। ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ଭାଇ, ଟିକେ ଗୀତ ବୋଲି ବୋଲି ବଜେଇଲ ଦେଖିବା। ସେ ବଜେଇଲେ, ସେଇଥିରେ ବଢ଼ିଆ ଶୁଭିଲା। ତ ମୁଁ ସେଇଟା ଚାହୁଁଥିଲି କି ଆପଣମାନେ ସେଇଟା ବି ଦେଖନ୍ତୁ, ତାଙ୍କର ସେଇଟା ଆଉ ଗୋଟେ ପ୍ରତିଭା। ଆଉ ବର୍ତ୍ତମାନ ଯେହେତୁ ସେ ଗୋଟେ ଲୁହା ପାଇପ୍ରେ ଏତେ ସୁନ୍ଦର ବଜେଇ ପାରୁଛନ୍ତି, ତାହେଲେ ତାଙ୍କୁ ଯଦି ଇନଷ୍ଟ୍ରୁମେଣ୍ଟ ଦିଆହେବ, ତାହେଲେ ସେ କାହିଁକି ଭଲ ବଜେଇ ପାରିବେନି? ଆଉ ଯଦି କିଛି ଶିଖିବାକୁ ଥିବ, ସେ ନିଶ୍ଚିନ୍ତ ଶିଖିବେ, ଆଗକୁ ବଢ଼ିବେ। ତ ଆମେ ଆଜି ତାଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ସେ ଏଠି ସେ ଅଛନ୍ତି, ମୁଁ ତାଙ୍କୁ କହିବିନି ସେଇଟା। ସରପ୍ରାଇଜ୍ଟା ଦେଖିବା ସନ୍ଧ୍ୟାବେଳକୁ।